ସାଲାରୀ ଆସୁଛି କିନ୍ତୁ ପଇସା କାହିଁକି ରହୁନି? କେବେ ଭାବିଛନ୍ତି ପ୍ରୋବ୍ଲେମଟା ଇନକମରେ ନୁହେଁ, ପ୍ଲାନିଂରେ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିବି। ଆପଣଙ୍କୁ ଲାଇଫରେ ସତରେ କେତେ ପଇସା ଦରକାର? ମୁଁ ଏହା ପଚାରୁନି ଯେ ଆପଣ ଏବେ କେତେ କମାଉଛନ୍ତି, ମୁଁ ପଚାରୁଛି ଆପଣଙ୍କର ପୁରା ଜୀବନ ସେଫ ଭାବେ ଚଳିବା ପାଇଁ ଟୋଟାଲ କେତେ ପଇସା ଦରକାର? ଅଧିକାଂଶ ଲୋକ ଏ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ଏବଂ ସେଥିରୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଚାଲନ୍ତୁ ଗୋଟିଏ ସିମ୍ପଲ ଏକ୍ସାମ୍ପଲ ନେବା। ଗୋଟେ ମଣିଷ 25 ବର୍ଷରେ କାମ ଷ୍ଟାର୍ଟ କରେ ଏବଂ 60 ବର୍ଷ ପର୍ଯ୍ୟନ୍ତ କାମ କରେ, ମାନେ ଟୋଟାଲ ଅର୍ନିଂ ଟାଇମ 35 ବର୍ଷ। ଶୁଣିବାକୁ ଭଲ ଲାଗୁଛି, ଠିକ ତ? କିନ୍ତୁ ରିଆଲିଟି ଅଲଗା। ଏ 35 ବର୍ଷ ସବୁ ଟାଇମ ପରଫେକ୍ଟ ନୁହେଁ। କେବେ ହେଲ୍ଥ ଇସ୍ୟୁ ଆସିପାରେ, କେବେ ଜବ ଲସ୍ ହୋଇପାରେ, କେବେ କ୍ୟାରିୟର ଗ୍ୟାପ, ତ କେବେ ଫ୍ୟାମିଲି ପ୍ରୋବ୍ଲେମ ହୋଇପାରେ। ମାନେ ଆକ୍ଚୁଆଲି ଅର୍ନିଂ ଇୟର୍ସ ବହୁତ ଲିମିଟେଡ। ଏବେ ଚାଲନ୍ତୁ ଲାଇଫ ସ୍ପାନ ଦେଖିବା। ଗଭର୍ଣ୍ଣମେଣ୍ଟ ଡେଟା କହେ ଆଭରେଜ ଲାଇଫ 80 ବର୍ଷ। ଆପଣ ଇନକମ କରିବେ 35 ବର୍ଷ କିନ୍ତୁ ଖର୍ଚ୍ଚ କରିବେ 55 ବର୍ଷ। ଇନକମ କରିବେ କମ ସମୟ କିନ୍ତୁ ଖର୍ଚ୍ଚ କରିବେ ଅଧିକ ସମୟ। ଏବେ ଆସୁଛି ସବୁଠୁ ଡେଞ୍ଜରିୟସ ଜିନିଷ, ଇନଫ୍ଲେସନ ବା ମହଙ୍ଗାଇ। ଆଜି 100 ଟଙ୍କାରେ ଯାହା ମିଳୁଛି କିଛି ବର୍ଷ ପରେ ସେଇଟା 150 ବା 200 ଟଙ୍କା ହେଇଯିବ। ଏକ୍ସାମ୍ପଲ ଶୁଣନ୍ତୁ, ଆଜି ଆପେଲ 200 ଟଙ୍କା ପର କେଜି। 6% ଇନଫ୍ଲେସନ ହେଲେ ନେକ୍ସଟ ଇୟର 212 ଟଙ୍କା ହେବ। 5 ବର୍ଷ ପରେ ପ୍ରାୟତଃ 268 ଟଙ୍କା ହୋଇପାରେ। ଆପେଲ ସେମ ରହିଲା କିନ୍ତୁ ପ୍ରାଇସ ବଢିଗଲା। ଏବେ ଆପଣଙ୍କର ଲାଇଫରେ ଆପ୍ଲାଏ କରନ୍ତୁ। ଓଡିଶାରେ ଗୋଟେ ଗ୍ରୁପ ବି ଅଫିସର ପର ମନ୍ଥ ସାଲାରୀ 60,000 ଟଙ୍କା, ଆଉ ଖର୍ଚ୍ଚ 55,000 ଟଙ୍କା, ଆଉ ସେଭିଙ୍ଗସ 5,000 ଟଙ୍କା। ସବୁ ଠିକ ଲାଗୁଛି କିନ୍ତୁ ନେକ୍ସଟ ଇୟର ଗ୍ରୋସରୀ, ପେଟ୍ରୋଲ, ରେଣ୍ଟ, ଫିସ୍ ସବୁ ବଢିଗଲା। ଖର୍ଚ୍ଚ ହେଲା 58,000 ଟଙ୍କା। ସାଲାରୀ ସେମ ରହିଲା, ସେଭିଙ୍ଗସ କମିଗଲା ଡ୍ୟୁ ଟୁ ଦ ଇମ୍ପାକ୍ଟ ଅଫ ଇନଫ୍ଲେସନ। ଏବେ ଭାବନ୍ତୁ 5-6 ବର୍ଷ ଏଇଭଳି ଚାଲିଲେ ଖର୍ଚ୍ଚ 80,000 କ୍ରସ କରିଯିବ। ସାଲାରୀ ସେ ରେଟରେ ନ ବଢିଲେ ଫାଇନାନ୍ସିଆଲ ପ୍ରେସର ଆସିବ। ସେଥିପାଇଁ ମିଡିଲ କ୍ଲାସ ଫ୍ୟାମିଲି ସାଲାରୀ ଥିଲେ ମଧ୍ୟ ଷ୍ଟ୍ରଗଲ କରନ୍ତି। ଏବେ ସବୁଠୁ ବଡ କଥା, ଏ ଖର୍ଚ୍ଚ କେବଳ ଆପଣଙ୍କର ନୁହେଁ। ଯଦି ଆପଣ ମ୍ୟାରେଡ, ୱାଇଫ ର ଫ୍ୟୁଚର ଅଛି ଆଉ ତାଙ୍କର 55 ବର୍ଷର ଖର୍ଚ୍ଚ, 2 ପିଲା ଅଛନ୍ତି, 2 ଜଣଙ୍କର 25 ବର୍ଷର ଡିପେଣ୍ଡେନ୍ସି, ଟୋଟାଲ 50 ବର୍ଷର ଖର୍ଚ୍ଚ। ଯଦି ପ୍ୟାରେଣ୍ଟସ ଅଛନ୍ତି ତାଙ୍କ ରିଟାୟାରମେଣ୍ଟ ପରେ 2 ଜଣଙ୍କର ଆଉ 40 ବର୍ଷର ଖର୍ଚ୍ଚ, ଟୋଟାଲ ହେଲା 200 ବର୍ଷର ଖର୍ଚ୍ଚ। ଏବେ ଭାବନ୍ତୁ ଆପଣ କମଉଛନ୍ତି ମାତ୍ର 35 ବର୍ଷ କିନ୍ତୁ ମ୍ୟାନେଜ କରୁଛନ୍ତି 200 ବର୍ଷର ଖର୍ଚ୍ଚ। ଏଇଟା ହିଁ ମିଡିଲ କ୍ଲାସ ର ସବୁଠୁ ବଡ ମିଷ୍ଟେକ। ଲୋକେ ସାଲାରୀ ଦେଖନ୍ତି କିନ୍ତୁ ଫ୍ୟୁଚର ପ୍ଲାନିଂ କରନ୍ତି ନାହିଁ। ପ୍ଲାନିଂ କରୁଛନ୍ତି 35 ବର୍ଷ ପାଇଁ ନା 200 ବର୍ଷ ପାଇଁ? କମେଣ୍ଟରେ ଜଣାନ୍ତୁ। ଯଦି এই ଭିଡିଓ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଏବଂ ଆପଣ ସଲ୍ୟୁସନ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଏହିଭଳି ସିମ୍ପଲ ଭାବରେ ଫାଇନାନ୍ସ, ମନି ମ୍ୟାନେଜମେଣ୍ଟ, ଗ୍ରୋଥ ବିଷୟରେ ଓଡ଼ିଆରେ ଆପଣଙ୍କୁ ଗାଇଡ କରିବି। ଷ୍ଟେପ ବାଇ ଷ୍ଟେପ ଆଗକୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି।